ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ତ ଭିଡ଼ିଓଟି ବେସିକ୍ ଅଛି ଆମର ଯେଉଁ ଦାଦାଙ୍କର କହୁଥିଲେ, ଯେମିତି ବାହାଘର ନିର୍ବନ୍ଧ ସରିଯାଇଛି ଆଉ ତାଙ୍କର ବାହାଘର ଅଛି ମାର୍ଚ୍ଚ 13 ତାରିଖରେ। ଆମର କ'ଣ କି ନା, ବାହାଘରର 15 ଦିନ ପୂର୍ବରୁ ସୁକାର ଆସେ ଝିଅ ଘର ତରଫରୁ ପୁଅ ଘରଙ୍କୁ। ଗୋଟେ ମାନେ କ'ଣ କହନ୍ତି, ସ୍ୱୀକୃତି ପ୍ରଦାନ ହେଲା, ମାନେ ବାହାଘର ମାନେ ଟୋଟାଲ ହବ, ମାନେ 15 ଦିନ ବାକି ରହିଲା। ଝିଅ ଘର ତରଫରୁ ମୁଦି, ଚେନ୍, ଯାହାକୁ ମାନେ ଯାହା ବି କିଛି ପୁଅକୁ ଦବାର ଥାଏ, ସେ ସବୁ ଦିଅନ୍ତି। ଆଉ ତାଙ୍କ ସହିତ ମାନେ ସୁକାର ପାଇଁ ପୁଅ ଘରକୁ, ମାନେ ଆମର ଯୋଉ ଦାଦାଙ୍କ ଘରକୁ ଆସିଥିଲେ କିଏ? ବ୍ରାହ୍ମଣ ଆସନ୍ତି, ଜ୍ୟୋତିଷ ଆସନ୍ତି, ଶଙ୍ଖୁଆ, ବାରିକ ଆଉ ମଧ୍ୟସ୍ଥି, ପାଞ୍ଚ ଜଣ ଲୋକ ଆସନ୍ତି। ସେ ଜିନିଷ ସବୁ ନେଇକି ଆସିଥାନ୍ତି, ପୁଅ ଘରକୁ ଆସନ୍ତି, ପୂଜା ସବୁ ହୁଏ। କ'ଣ କେମିତି ହୁଏ, ଆପଣମାନଙ୍କୁ ମୁଁ ମାନେ ଆପଣମାନେ ଆଗକୁ ଦେଖିପାରିବେ। ମୁଁ ତ ଯାଇନଥିଲି ଗାଁକୁ, ମାମା ଯାଇଥିଲା ଗାଁକୁ। ତ ମୁଁ ତାକୁ ଫୋନ୍ ଦେଇଦେଇଥିଲି। ମୁଁ କହିଲି, ତୁ ସୁଟ୍ କରିଦେବୁ, ମୁଁ ସେଥିରେ ଭଏସ୍ ପକେଇଦେବି। ମାନେ ମୁଁ କହିବି, ଯେହେତୁ ମୁଁ ଯାଇନଥିଲି, ମୁଁ କେମିତି ଭଏସ୍ ପକେଇବି? ତ ସେମିତି ମୁଁ ମାନେ ଯେମିତି ଆପଣମାନଙ୍କ ଭିଡ଼ିଓ ଚାଲିବ, ମୁଁ ଆପଣମାନଙ୍କୁ ଜଣେଇବି କ'ଣ କେମିତି ହେଉଛି, କ'ଣ ପୂଜା, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ। ହଁ, ଆଉ ଗୋଟେ କଥା ହେଉଛି କି, ଭିଡ଼ିଓରେ ଆପଣମାନେ ଦେଖିବେ ଟିକେ ଲାଇଟ୍ କଣ୍ଡିସନ୍ ଟିକେ ମାନେ କମ୍ ଅଛି, ଟିକେ ଅନ୍ଧାର ଅନ୍ଧାର। ଯେହେତୁ ଗାଁରେ ଏତେ ଲାଇଟିଂ ଭଲ ନାହିଁ, ଆମର ଘର କାମ ସେପଟେ ଚାଲିଛି, ତ ଏତେ ବି ଲାଇଟିଂ ହେଉନି। ମୁଁ କଥା ବି ଆଡ଼ଜଷ୍ଟ କରିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆଉ କ'ଣ କେମିତି ଲାଗୁଛି ମୋତେ ଏଣ୍ଡରେ କହିବେ। ନିଶ୍ଚୟ କମେଣ୍ଟ ବି କରିବେ ଭିଡ଼ିଓଟି କେମିତି କ'ଣ ଲାଗୁଛି। ଆଉ ଆଜି ମୁଁ ଯାଉଛି ବି ଷ୍ଟିଚ୍ ଖୋଲିବାକୁ ମୋର। ତ ସେ ଭିଡ଼ିଓ ବି, ମାନେ ସେ ବ୍ଲଗ୍ଟା କାଲି ଆସିବ। ଏଇଟା ଆକ୍ଚୁଆଲି ମୁଁ ଏଇଟା ଇଣ୍ଟ୍ରୋ ଦେଉଛି, ଯେହେତୁ ଇଣ୍ଟ୍ରୋ ଦେଇନଥିଲି, ମାମା ଫୋନ୍ ନେଇ ଯାଇଥିଲା। ତ ସେ ଆସିଲା ପରେ ଆଜି ମୁଁ ଇଣ୍ଟ୍ରୋ ଦେଉଛି। ତ ସେଥିପାଇଁ ମୁଁ ଯେଉଁ ଆମର ଯେଉଁ ଷ୍ଟିଚ୍ ଖୋଲା ହେଇସାରିଲା ପରେ ମୁଁ ଯେଉଁ କହିଥିଲି କି ଯେ ଯେମିତିକି ଫର୍ମ, ମୋର ନିଟ୍ ପାଇଁ ଫର୍ମ ଫିଲ୍ଅପ୍ ଅଛି, ଆପ୍ଲାଏ କରିବି, ସେସବୁ ବ୍ଲଗ୍ ଏ ବ୍ଲଗ୍ ପରେ ଆସିବ। ତ ଏଇଟା ବେସିକାଲି ଏଇ ଆମର ବାହାଘର ଯେଉଁ ସୁକାର ଆସେ, କ'ଣ କେମିତି ସୁକାର, ସମସ୍ତଙ୍କର ତ ପର୍ବ ମାନେ ସବୁ ପରମ୍ପରା ଅଲଗା। ଆମର ଏମିତି ଅଛି, ବାହାଘର 15 ଦିନ ପୂର୍ବରୁ ସୁକାର ଆସେ। ସବୁ କିଛି ଭିଡ଼ିଓ ଆପଣଙ୍କୁ ଡିଟେଲ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ, ଦେନ୍ ଲାଷ୍ଟରେ ମୋତେ କହିବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ଆଗେ ଫାଷ୍ଟ ଅଫ୍ ଅଲ୍ ଆପଣ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଚାଲନ୍ତୁ। ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଅଛନ୍ତି ରୋଷେଇଆ ମଉସା, ଇଏ ଆମ ରିଲେସନରେ ଅଜା ହେବେ। ତ ଇଏ ରୋଷେଇ କରୁଛନ୍ତି ବର୍ତ୍ତମାନ। ଆମର ଇଏ ଆମ ଘର ପିଣ୍ଡାରେ, ମାନେ ବାହାର ଯେଉଁ ଅଛି ବାରିପଟ, ସେପଟେ ଆମର ରୋଷେଇ ହେଉଛି। ଦେଖନ୍ତୁ କ'ଣ କ'ଣ ସବୁ ଆମର ଖାଇବା ହେଇଛି। ମାମା ଟିକେ ଟିକେ ଦେଖେଇଛନ୍ତି। ମୁଁ କହିଥିଲି ଯାହା ବି ରୋଷେଇ ତାକୁ ଫୁଲ୍ ଦେଖେଇବାକୁ, ଅଳ୍ପ କିଛି ଦେଖେଇଛନ୍ତି। ଏଇଟା ବୋଧେ ଆଇଦର ମାଛର ଗୋଟେ କ'ଣ ଆଇଟମ୍ ହେଇଥିଲା, ସେଇଟା ଆଇଟମ୍ଟା। ଆଉ ରାଇସ୍ ବି ହେଇଥିଲା, ପନିର ହେଇଥିଲା, ଖଟା ହେଇଥିଲା। ଏବେ ଦେଖନ୍ତୁ, ଆମର ଯେଉଁ ଯେମିତି କହିଥିଲି ପୂଜା କାମଟି ହୁଏ, ଆସିଲେ ଯେଉଁ ଆମର ଝିଅ ଘରୁ ଯାହା ବି କିଛି ଆସିଥାଏ। ଦେଖନ୍ତୁ, ଏ ଯେଉଁ ଅଛି ଚାଉଳ ବି ଝିଅ ଘରୁ ଆସିଛି। ଆଉ ଇଏ ଆମର କ'ଣ ଦୁଇ ପଟ ବ୍ରାହ୍ମଣ, ମାନେ ଆମ ଘର ବ୍ରାହ୍ମଣ ଆଉ ଝିଅ ଘର ବ୍ରାହ୍ମଣ ବି ବସିଛନ୍ତି। ଏ ପୂଜା ହବ। ପୂଜା ହେଇସାରିଲା ପରେ ରୀତି ଅନୁସାରେ ଯାହା ବି କିଛି, ମାନେ ଯେମିତି ପୂଜା ଅର୍ଚ୍ଚନା ହେବା କଥା, ସେମିତି ପୂଜା ହବ। ପୂଜା ହେଇସାରିଲା ପରେ ଝିଅ ଘର ଯାହା ବି କିଛି ଦେବା ପାଇଁ ଆଣିଥିବେ, ପୁଅକୁ ଦେବେ। ଦେଲା ପରେ ସମସ୍ତେ ଖାଇ ପିଇକି ଘରକୁ ଯିବେ। ଆଉ ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଏଇଠି ଆମର ଯିଏ ଚାଉଳ ଢାଳୁଛନ୍ତି, ସେ ହେଉଛନ୍ତି ଆମର ବାରିକ, ମାନେ ଆମ ପଟ ବାରିକ। ଆଉ ସେପଟ ପଟେ ଯିଏ ବସିଛନ୍ତି ବାରିକ ସିଧାରେ, ସେ ହେଉଛନ୍ତି ଝିଅ ଘର ନନା। ଆଉ ଏପଟ ପଟେ ହେଉଛନ୍ତି ପୁଅ ଘରର, ମାନେ ଆମ ନନା। ଏଇଠି ସବୁ ମୁରବୀ ମାନେ ବସିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଦାଦା ଆସିକି ଆମର ବସି ସାରିଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ଗାମୁଛା ପକେଇ ବସିଛନ୍ତି ବାରିକ ପାଖରେ, ସେ ହେଉଛନ୍ତି ଦାଦା। ଆଉ ଏପଟେ ମାନେ ଯେମିତି ଆପଣଙ୍କୁ କହିଲି, ମୋ ଜେଜେ ମାନେ ଯେତିକି ସବୁ ରିଲେଟିଭ୍, ମାନେ ଯେଉଁମାନେ ଆମର ବୟସ୍କ ଲୋକମାନେ, ଯେଉଁମାନେ ଘରର ମୁରବୀ, ସେମାନେ ସମସ୍ତେ ବସିଛନ୍ତି। ତାଙ୍କ ଉପସ୍ଥିତିରେ ସବୁ ଭଲ କାମ ଗୁଡ଼ିକ ହେଉଛି। ଦେଖନ୍ତୁ, ନନା ଏବେ କ'ଣ ଏଟା ଫୁଲ ହାରରେ କିଛି ବନ୍ଧା ହେଇଛି, ପଇତା ଆଉ କିଛି ପତ୍ର ବନ୍ଧା ହେଇଛି, ବରକୋଳି ପତ୍ର ବୋଧେ। ଆଉ ଇଏ ଝିଅ ତରଫରୁ କ'ଣ ଦିଆ ହେଉଛି, ଲୁଗା ବୋଧେ। ଏବେ ଦେଖନ୍ତୁ, ଦାଦାଙ୍କ ବେକରେ একটা ପଇତା ପଡ଼ିଲା। ଆଉ ତାଙ୍କୁ ଏବେ ଯେଉଁ ଝିଅ ତରଫରୁ ଯାହା ବି ଲୁଗା ଆସିଥିଲା, ତାଙ୍କୁ ଦିଆ ହେଉଛି। ଏବେ ଦେଖନ୍ତୁ, ଯେଉଁ ଝିଅ ଘର ତରଫରୁ ମୁଦି ଦେଲେ ଆଉ 10,000 ଟଙ୍କା ଦେଇଛନ୍ତି। ଦାଦାଙ୍କର ଯେଉଁ ରିସେପସନ୍ ପାଇଁ ଡ୍ରେସ୍ ହଉ କି ଆମର ବର ପାଇଁ ଯେଉଁଦିନ ବାହାଘର ସେଦିନ ସେରୁଆନି ପାଇଁ ଡ୍ରେସ୍ ହଉ, ଯାହା ବି କିଛି ଦାଦା ତାଙ୍କର କିଣିବେ। ଦାଦା କହିଥିଲେ ଏଠିକି ଆସିବେ ବୋଲି, ଦେଖାଯାଉ କ'ଣ ହେଉଛି। ତ। ଏବେ ଜାତକ ବୋଧେ ମେ ବି ଦେଖୁଛନ୍ତି। କ'ଣ ଧରିଛନ୍ତି? ତାଳପତ୍ର ନା କ'ଣ ବୋଧେ। ଯାହା ବି ହଉ, ବାହାଘର ମାନେ ବହୁତ ଖୁସି ଲାଗେ। ସବୁ ପରିବାର ଲୋକ ସମସ୍ତେ ଏକାଠି ହୁଅନ୍ତି। ଯିଏ ବି ଯେଉଁଠି ଥାଆନ୍ତୁ, ଯେତେ କାମରେ, ମାନେ ଯେତେ ବ୍ୟସ୍ତତା ଭିତରେ ଥିଲେ ବି ବାହାଘରରେ ଆସିକି ସମସ୍ତେ ଯୋଗଦାନ ଦିଅନ୍ତି, ଭଲ ଲାଗେ ଗୋଟେ। ଯେତେବେଳେ ସବୁ ଫ୍ୟାମିଲିର ଲୋକ ଯଦି ଅଲଗା ଅଲଗା ହେଇଥାନ୍ତି, କିଛି ପର୍ବପର୍ବାଣି ହେଲେ ସମସ୍ତେ ଆସି ଯେତେବେଳେ ଏକାଠି ହୁଅନ୍ତି, ପରିବାରଟା ମାନେ ପୁରା ହସ ଖୁସି ଲାଗେ। କେମିତି ମାନେ ଗୋଟେ ଦିନ କଟିଯାଏ, ଜଣା ପଡ଼େନି। ତ ସେଇଥିପାଇଁ ବାହାଘର, ମାନେ କିଛି ଅକେଜନ୍ ହେଲେ ଘରେ ଭଲ ଲାଗେ, କାରଣ ସବୁ ପରିବାର ଲୋକ ଏକାଠି ହୁଅନ୍ତି। ସେଥିପାଇଁ ବାହାଘରକୁ ବହୁତ ଅପେକ୍ଷା କରିଛି। ଚାଲନ୍ତୁ, ଦେଖିବା କ'ଣ ହେଉଛି। ଦାଦା ଆମର ପୁରା ଶାନ୍ତଶିଷ୍ଟ, ଚୁପଚାପ ଆମ ଦାଦା ବସିଛନ୍ତି। ଦାଦାଙ୍କର ଆଗରୁ ମାନେ ବହୁତ ଥର ବାହାଘର ହବ ହବ ବୋଲି ହେଇପାରୁନଥିଲା। ମାନେ ଯେଉଁ କୁହନ୍ତିନି, ଯେତେବେଳେ ଉପର ବାଲା ଯୋଡ଼ି ବନେଇଥାଏ, ଯେତେବେଳେ ଯୋଡ଼ି ତାର ମିଳିଯିବ, ସେତେବେଳେ କେହି ଅଟକେଇ ପାରିବେନି। ତ ଆଜି ଏମିତି କାମ ଚାଲିଛି। କାମ ସରିଲେ ପୁଣି ଆମେ 10 ତାରିଖ, 11 ତାରିଖ ଆସିବୁ ବାହାଘର ପାଇଁ। ଦାଦା ଯେଉଁ ନଡ଼ିଆ ଆଉ ପଇସା ବୋଧେ ଧରିଥିଲେ, ତାକୁ ରଖିଲେ। ଦାଦା ଏବେ ଉଠିକି ଆସିବେ ବୋଧେ। କ'ଣ କହୁଛନ୍ତି ତାଙ୍କୁ ବାରିକ? ହଁ, ଉଠିକି ଆସିବେ ବୋଧେ। ତାଙ୍କ ପାଖକୁ ଲୁଗାଟା ବାହାର କରିଦେଉଛନ୍ତି, ଯେଉଁ ଝିଅ ଘର ଦେଇଥିଲେ। ଦାଦାଙ୍କୁ କହୁଛନ୍ତି ଉଠିକି ଆସିବା ପାଇଁ। ଦୁଇ ହାତରେ ଦୁଇ ମାନେ ନଡ଼ିଆ ଧରିକି ଦାଦା ଆସୁଛନ୍ତି, ଦେଖିପାରୁଥିବେ। ଆମର ବରପାତ୍ର ବା ମୋ ଦାଦା। ବର୍ତ୍ତମାନ ଦାଦାଙ୍କୁ କିଛି କେମିତି ପ୍ରଶ୍ନ ଲାଗିଲା? ପଚରା ହବ। ସୁକାର ଫାଷ୍ଟ ଦେଖନ୍ତୁ ତମକୁ ଆପଣ। କେମିତି ଲାଗିଲା ଟିକେ କହିଲ? ଭଲ ଲାଗିଲା ନା? ହଁ, କେମିତି ଖାଲି ଚାହୁଁଛ ଶୀଘ୍ର ଶୀଘ୍ର ବାହାଘର ହବ, ଏଇଆ ନା? ମୁନିକୁ ଟିକେ କିଛି ମେସେଜ ଦିଅ, ଆଉ ସେ ଯେମିତି ଜାଣିପାରିବ। ମୁନି ପାଇଁ କିଛି ମେସେଜ ଦିଅ ନା। ଫାର୍ଷ୍ଟ ଟାଇମ୍ ସୁକାର ହେଲା, କେମିତି କ'ଣ ତମକୁ ଲାଗିଲା? ମତେ ବଢିଆ ଲାଗିଲା। ମୁନି ପାଇଁ କିଛି ମେସେଜ ଦିଅ। ମୁନି ପୁଣି ବ୍ଲଗଟା ଦେଖିବ ନା। ହାଏ ମୁନି, ତମ ମୁଦି ଦେଖାଅ, ମୁଦି ଦେଖାଅ ଟିକେ। ୟୁଟ୍ୟୁବରେ ଦେଖିବେ ନା ସମସ୍ତେ ମୁଦି। ହଁ, ଦେଖ ଆମ ବରର ମୁଦି, ହଁ। ସମସ୍ତେ ଖୁସି, ମୁଁ ବି ଖୁସି। ମୁନି ପାଇଁ କିଛି ମେସେଜ ଦିଅ। ହାଏ ମୁନି, କେମିତି କ'ଣ ଅଛ ଟିକେ ମୁଁ କୁହ। ମୁନି ପାଇଁ କିଛି କୁହ, ମେସେଜ ଦିଅ। ମୁନି, କଣ କହିବି? ନା, ତମର ହବାକୁ ଯାଉଛି ଡାର୍ଲିଂ ନା, କିଛି କୁହ ନା। ତ ଫ୍ରେଣ୍ଡସ୍, ଏମିତି କିଛି ଆମର ସୁକାର ଥିଲା ଗାଁରେ। ତ ମୁଁ ମାନେ ଏପଟୁ କଟକରୁ ଯାଇଥିଲେ, ମାନେ ମୋର କିଏ, ମୋ ମାମା ଯାଇଥିଲେ। ଆଉ ସେପଟୁ ବଡ଼ ମାଙ୍କ ଘରୁ ମୋର ଜେଜେ ଯାଇଥିଲେ, ଆଉ ଜଣେ ଜେଜେ, ଯିଏ 3 ନମ୍ବର ଜେଜେ, ସେ ଯାଇଥିଲେ। ତାପରେ ଆଉ କିଏ ଯାଇଥିଲେ? ହଁ, ବଡ଼ ମା ଆଉ ମୋର ବଡ଼ ମାଙ୍କ ପୁଅ ଯିଏ। ଟୋଟାଲ ଚାରି ଜଣ ଯାଇଥିଲେ, ସରି, ପାଞ୍ଚ ଜଣ ଯାଇଥିଲେ। ଆଉ ଆମ ଏପଟେ ମୁଁ ଥିଲି। ଏପଟେ ଘରେ ମୁଁ ନିଜେ ରୋଷେଇବାସ କଲି, ନିଜେ ଆମେ ସବୁ ଖିଆପିଆ କଲୁ। ମାନେ ଏବେ ଯେହେତୁ ମୁଁ ଚଲାବୁଲା କରୁଛି, ମୋ ଗୋଡ଼ କଣ୍ଡିସନ୍ ଏବେ ଠିକ୍ ଅଛି। ତ ଯେହେତୁ ଏବେ ମୁଁ ଚଲାବୁଲା କରୁଛି, ତ ସେଥିପାଇଁ ମୁଁ ବି କିଛି ରୋଷେଇ, ମୁଁ ନିଜେ ରୋଷେଇ କରିଦେଲି। ସାନୁ ବି ମୋତେ ହେଲ୍ପ କଲା। ତ ଏମିତି ଗୋଟେ ଦିନ କଥା, ମାମାଙ୍କ ଯେହେତୁ କାମ ଥିଲା ସେପଟେ, ଗାଁରେ ଏବେ କେହି ଏତେ ବୋଉ ନାହାନ୍ତି, ତ ସେଥିପାଇଁ ମୁଁ, ମାମା ଆଉ ବଡ଼ ମା ଯାଇଥିଲେ। ଦୁଇ ଜଣ କାମ ସାରିକି ଆଇଲେ। ଆପଣ ତ ଦେଖିଲେ ସବୁ କେମିତି କ'ଣ ହେଲା। ଆଉ ଦାଦା ବି କହିଛନ୍ତି ଯେ ବାହାଘର ପାଇଁ ସେ ବହୁତ ଖୁସି ଅଛନ୍ତି। ଆଗକୁ ବାହାଘର ଅଛି, ଆମେ ବି ସେଇ 10, 11 ଆଡ଼କୁ ଆମେ ପଳେଇବୁ। ସାନୁର ଯେହେତୁ ପରୀକ୍ଷା ଅଛି 13 ତାରିଖ ଦିନ, ବାପା ଆଉ ସେ ଦୁଇ ଜଣ 13 ତାରିଖ ଦିନ ସକାଳୁ ହିଁ ବାହାରି ଯିବେ। ପରୀକ୍ଷା ପରେ ପରେ ଦୁଇ ଜଣ ମାନେ ବାହାରି ଯିବେ। ତ ବାହାଘର ପାଇଁ ସପିଂ, କିଣାକିଣି ସବୁ କିଛି ବି ଆଗକୁ ମାନେ ବହୁତ ଭଲ ଭଲ ବ୍ଲଗ୍ ଆସୁଛି। ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସୁଛି। ବାହାଘର ମାନେ ସବୁ କିଛି ଇଣ୍ଟରେଷ୍ଟିଂ, ମଜା ମସ୍ତି ସବୁ କିଛି ହବ। ତ ମୁଁ ଜାଣିଛି ଆଜିର ବ୍ଲଗ୍ଟି ମାନେ ମୋ ଯେତେବେଳେ ମୁଁ ଏତେ ନାହିଁ, ତଥାପି କ'ଣ କରିବି, ଯେହେତୁ ମୁଁ ନଥିଲି, ମୋ ଆବସେନ୍ସରେ ଭିଡ଼ିଓଟି ସୁଟ୍ ହେଇଛି। ତ ସେଥିପାଇଁ ମୁଁ ଇଣ୍ଟ୍ରୋ ଆଉ ଏଣ୍ଡିଂ ପାର୍ଟଟା ହିଁ ସୁଟ୍ କରୁଛି। ମଝି ପାର୍ଟ ଆପଣ ସବୁ ସୁକାରରେ ଥିଲା, ଆପଣମାନେ ଦେଖି ସାରିଥିବେ ଅଲରେଡ଼ି। ତ କମେଣ୍ଟ କରି ନିଶ୍ଚୟ କ'ଣ ଭିଡ଼ିଓଟି କେମିତି କ'ଣ ଲାଗିଛି। ଆଉ ମୁଁ ସରି। ଟିକେ ସେଠି ଲାଇଟିଂ କଣ୍ଡିସନ୍ କମ୍ ଥିଲା। ମୁଁ ଟ୍ରାଏ କରିବି ବାହାଘରରେ ଭଲ ଲାଇଟ୍, ମାନେ ଲାଇଟିଂ କଣ୍ଡିସନରେ ମୁଁ ଭିଡ଼ିଓ ସୁଟ୍ କରିବି। ଏଥର ତ ମାମା ସୁଟ୍ କରିଥିଲେ। ତ ରହିଲି, ଆଜିର ବ୍ଲଗ୍ ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆସିବ କିଛି ଇଣ୍ଟରେଷ୍ଟିଂ ପାର୍ଟ, ତ ଦେଖିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବାଏ ବାଏ।